ଆମ ଫୋନ୍ ଆସିଲା ପରେ ଆମେ ତ ଆମ୍ବୁଲାନ୍ସ ନେଇକିନି 10:30ରୁ 10:15 ସାଢ଼େ 10 ଭିତରେ ଆମେ ମେଡ଼ିକାଲ ନେଇକି ରଖିଦେଲୁ। ତାପରେ ଆମ ଅଥରିଟି ଫୋନ୍ କଲେ ତ ଆମେ ଖାଇକିନି ରେଡ଼ି ହେଇଯାଉ, ଏସିବି ଗୋଟେ କେସ୍ ଅଛି ବୋଲି ଆମେ ଖାଇକିନି ରେଡ଼ି ହେଇଗଲୁ। ତାପରେ ଏସିବି ଆମେ ଯିବା ପାଇଁ ପ୍ରିପେୟାର ହେଲୁ, ଗାଡ଼ି ଲଗେଇ ଦେଇକିନି 10:30ରୁ 11 ଭିତରେ ଆମ ଗାଡ଼ି ଲାଗିଗଲା ସେଠି ମେଡ଼ିକାଲରେ। ତାପରେ ପେସେଣ୍ଟ ତ ଆସିଲା, ତାପରେ ସେଠି ଜଗିଲା ପରେ ଦେଇନି ପୁଣି ଆଉଥରେ ପେସେଣ୍ଟ ଲୋଡ଼ ହେଲା। ଗାଡ଼ି 11:30ରୁ 12 ଭିତରେ ଆଜ୍ଞା ବାହାରିଲୁ ଆମେ। ତାପରେ ଫରେଷ୍ଟ ଗେଟ୍ରେ ଟିକେ ତା ମ୍ୟାଡ଼ାମ ପେସେଣ୍ଟ ସାଙ୍ଗରେ କିଏ ନଥିଲେ ଆଜ୍ଞା ଆମେ ଗାଡ଼ି ଛାଡ଼ିଲା ବେଳେ। ତାପରେ ଫରେଷ୍ଟ ଗେଟ୍ରେ ଟିକେ ରଖନ୍ତୁ, ବ୍ୟାଗ୍ ଟିକେ ଆଣିବୁ, ଆଉ ସେଠି ଟିକେ 5-10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା ଆମକୁ ସେଥିପାଇଁ ଅପେକ୍ଷା କଲେ। ଗୋଟେ ମ୍ୟାଡ଼ାମଟେ କହିଲେ ତମେ ଟିକେ ସେଇଠି ଗାଡ଼ି ରଖନ୍ତୁ, ତାଙ୍କର ବ୍ୟାଗ୍ ପତ୍ର ଲୁଗାପଟା ସବୁ ଟିକେ ନେଇକି ଆସିବେ ବୋଲି କହିପାରିନି, କି ଗୋଟେ ପୋଲିସ ମ୍ୟାଡ଼ାମଟେ ଗୋଟେ କହିଲେ।